ବହୁଦିନ ପୂର୍ବରୁ ପୁରୀ ପାଖରେ ଥିବା ଗୋଟିଏ ଛୋଟ ଗାଁରେ ଜଣେ ବୁଢ଼ୀ ଲୋକ ରହୁଥିଲେ। ସେ ଖୁବ୍ ଗରିବ ଥିଲେ। ଭଙ୍ଗା ଘର, କୁଡ଼ିଆରେ ରହୁଥିଲେ। ଅନ୍ଧାର ଘରରେ କିଛି ନଥାଏ, କିନ୍ତୁ ତାଙ୍କ ହୃଦୟ ଜଗନ୍ନାଥ ପ୍ରତି ବହୁତ ଭଲ ପାଇବା। ସେ ପ୍ରତିଦିନ ସକାଳେ ଉଠି ପ୍ରଥମେ ଜଗନ୍ନାଥଙ୍କ ନାମ ନେଉଥିଲେ। ତାଙ୍କର ଦିନ ଆରମ୍ଭ ହେଉଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ। ବୁଢ଼ୀ ଲୋକଟି ପାଖରେ ଧନ ନଥିଲା, ସୁନା ନଥିଲା, କିନ୍ତୁ ପ୍ରତିଦିନ ସେ ଅଳ୍ପ ଚାଉଳ, ଡାଲି ଆଉ ଚିନି ମିଶାଇ ଖିଚୁଡ଼ି ରାନ୍ଧୁଥିଲେ। ତାପରେ ଏକ ଛୋଟ ପତ୍ରରେ ରଖି କହୁଥିଲେ, "ପ୍ରଭୁ, ମୋ ପାଖରେ ଏହା ଛଡ଼ା ଆଉ କିଛି ନାହିଁ। ଯଦି କେବେ ମୋ ଘରକୁ ଆସିବ, ଏହା ତୁମକୁ ମୁଁ ଖୁଆଇବି।" ଗାଁର ଲୋକେ ଏହା ଶୁଣି ହସୁଥିଲେ ଆଉ କହୁଥିଲେ, "ଏଟା ପାଗଳଟା।" ଆଉ କହୁଥିଲେ, "ଦେଖ ଦେଖ, ଗରିବ ବୁଢ଼ୀ ଭାବୁଛି ଜଗନ୍ନାଥ ତାଙ୍କ ଘରକୁ ଆସିବେ।" ଆଉ କହୁଥିଲେ, "ପ୍ରଭୁ ମନ୍ଦିରରେ ରହନ୍ତି, ତୋର ଭଙ୍ଗା ଘରକୁ କାହିଁକି ଆସିବେ?" କିନ୍ତୁ ବୁଢ଼ୀ କେବେ ଖରାପ ଭାବୁନଥିଲେ। ସେ ହସି କହୁଥିଲେ, "ଯେଉଁଠି ଭକ୍ତି ଥାଏ, ସେଇଠି ପ୍ରଭୁ ଆସନ୍ତି।" ଏଭଳି ଦିନ କଟୁଥିଲା। ଦିନେ ବର୍ଷା ଋତୁ ଆସିଲା। ଆକାଶରେ କଳା ମେଘ ଛାଇଗଲା। ରାତିରେ ଭୟଙ୍କର ବର୍ଷା ହେଲା। ପବନ ଏତେ ଜୋର ଥିଲା ଯେ ଗଛ ଦୋଳୁଥିଲା। ବୁଢ଼ୀଙ୍କ ଛୋଟ ଘରଟି ପବନରେ ଦୋହଲି ଯାଉଥିଲା। ସେ ଘର ଭିତରେ ବସି ଜପ କରୁଥିଲେ, "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।" ସେହି ସମୟରେ ଦୁଆରରେ ଠକ୍ ଠକ୍ ଶବ୍ଦ ହେଲା। ବୁଢ଼ୀ ଭୟଭୀତ ହୋଇଗଲେ। ଏତେ ରାତିରେ କିଏ ଆସି ଦୁଆରରେ ଠକ୍ ଠକ୍ ଶବ୍ଦ କରୁଛି? ଦୁଆର ଖୋଲି ଦେଖିଲେ, ଜଣେ ଛୋଟ ପିଲା ଭିଜା କପଡ଼ରେ ଛିଡ଼ା ହୋଇଛି। ଶରୀର ଥର ଥରରେ କମ୍ପୁଛି, ଆଖିରେ ନିର୍ମଳ ହସ। ପିଲାଟି କହିଲା, "ମା, ଭୋକ ଲାଗିଛି, କିଛି ଖାଇବା ମିଳିବ କି?" ବୁଢ଼ୀ ମାଙ୍କ ହୃଦୟ ତରଳିଗଲା। ସେ କହିଲେ, "ଆସ ଆସ ପୁଅ, ମୋ ଘର ଗରିବ, କିନ୍ତୁ ମନ ଗରିବ ନୁହେଁ।" ସେ ପିଲାକୁ ଭିତରକୁ ନେଲେ, ଶୁଖିଲା କପଡ଼ା ଦେଲେ, ଚୁଲିରେ ରହିଥିବା ଗରମ ଖିଚୁଡ଼ି ନେଇ ପତ୍ରରେ ପରୋସି ଦେଲେ। ପିଲାଟି ଖାଇବା ଆରମ୍ଭ କଲା। ସେ ଏତେ ଆନନ୍ଦରେ ଖାଉଥିଲା ଯେ ବୁଢ଼ୀ ଦେଖି ଖୁସି ହେଉଥିଲେ। ପିଲାଟି କହିଲା, "ମା, ଏତେ ସ୍ୱାଦିଷ୍ଟ ଖିଚୁଡ଼ି ମୁଁ କେବେ ଖାଇନି।" ବୁଢ଼ୀ ହସିକି କହିଲେ, "ଏହା ମୋ ପ୍ରଭୁ ପାଇଁ ରନ୍ଧା ଖିଚୁଡ଼ି।" ପିଲାଟି ହସି କହିଲା, "ତେବେ ଆଜି ପ୍ରଭୁ ହିଁ ଖାଉଛନ୍ତି।" ବୁଢ଼ୀ ଭାବିଲେ ପିଲାଟି ମଜା କରୁଛି। ଖାଇସାରି ପିଲାଟି ଉଠିଲା, ବୁଢ଼ୀଙ୍କ ପାଦ ଛୁଇଁ କହିଲା, "ମା, ତୁମ ଭକ୍ତିକୁ ମୁଁ କେବେ ଭୁଲିବି ନାହିଁ।" ଏବଂ ବାହାରକୁ ଯାଇ ବର୍ଷାର ଅନ୍ଧାରରେ ହଠାତ୍ ଅଦୃଶ୍ୟ ହୋଇଗଲା। ବୁଢ଼ୀ ଆଶ୍ଚର୍ଯ୍ୟ ହେଲେ। ସେ ବାହାରକୁ ଯାଇ ଚାରିପାଖ ଦେଖିଲେ, କିନ୍ତୁ କେହି ନଥିଲେ। ସେ ଭାବିଲେ, ଏଇ ପିଲାଟି କିଏ? ପରଦିନ ସକାଳେ ସେ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଗଲେ। ମନ୍ଦିରରେ ଭିଡ଼ ଥିଲା। ଘଣ୍ଟା ଶବ୍ଦ, ଶଙ୍ଖ ଧ୍ୱନି, ଭଜନର ସ୍ୱରରେ ସମସ୍ତ ପରିବେଶ ପବିତ୍ର ହୋଇଯାଇଥିଲା। ବୁଢ଼ୀ ଯେତେବେଳେ ରତ୍ନ ସିଂହାସନ ଦିଗରେ ଦେଖିଲେ, ତାଙ୍କ ଆଖିରୁ ଲୁହ ଝରିଗଲା। ଜଗନ୍ନାଥଙ୍କ ପାଟିରେ ଖିଚୁଡ଼ିର ଛୋଟ ଦାଗ ଲାଗିଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, "ହେ ପ୍ରଭୁ, ଗତକାଲି ରାତିରେ ସେ ପିଲା ତୁମେ ଥିଲ?" ତାଙ୍କ ହୃଦୟ ଭରିଗଲା। ସେ କାନ୍ଦି କହିଲେ, "ମୁଁ ଚିହ୍ନି ପାରିଲି ନାହିଁ ପ୍ରଭୁ, ତୁମେ ମୋ ଘରକୁ ଆସିଥିଲ?" ମନ୍ଦିରର ପୂଜାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଗାଁର ଲୋକମାନେ ଖବର ଶୁଣି ଦୌଡ଼ି ଆସିଲେ। ଯେଉଁମାନେ ବୁଢ଼ୀକୁ ହସୁଥିଲେ, ସେମାନେ ଲଜ୍ଜାରେ ତଳମୁହାଁ ହେଲେ। ସମସ୍ତେ ବୁଝିଲେ, ପ୍ରଭୁଙ୍କୁ ସୁନାର ଥାଳି ଦରକାର ନାହିଁ, ଦରକାର ଭକ୍ତିର ହୃଦୟ। ସେଦିନଠାରୁ ଗାଁର ଲୋକେ ବୁଢ଼ୀଙ୍କୁ ସମ୍ମାନ କରିବାକୁ ଲାଗିଲେ। ତାଙ୍କ ଘର ଗରିବ ଥିଲା, କିନ୍ତୁ ଭାଗ୍ୟ ଧନୀ ହୋଇଗଲା। ଏବଂ ଆଜି ମଧ୍ୟ କୁହାଯାଏ, ଯେଉଁଠି ସତ୍ୟ ଭକ୍ତି ଥାଏ, ସେଠି ଜଗନ୍ନାଥ ନିଜେ ଆସନ୍ତି।